ଦର୍ଶକ ବନ୍ଧୁ ପୁଣି ଭିଜିବ ଓଡିଶା, ପୁଣି ହେବ ଭୀଷଣ ବର୍ଷା, ପୁଣି ହନ୍ତସନ୍ତ ହେବେ ରାଜ୍ୟବାସୀ। ଦର୍ଶକ ବନ୍ଧୁ ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ଆପଣ ନୂଆ ଆସିଯାନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ବଜାୟ ରଖନ୍ତୁ, ଯାହା ଫଳରେ ଏମିତି ନୂଆ ନୂଆ ଅପଡେଟ ଭିଡିଓ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ ପଛକୁ ପଛ ମାଡି ଆସୁଛି ଦୁଇଟି ଲଘୁଚାପ। ଗୋଟିଏ ଲଘୁଚାପ 14 ତାରିଖରେ ଆସିବ ବୋଲି ଅନୁମାନ କରାଯାଇଛି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହା ପରେ 19 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବାତ୍ୟା ମନ୍ଥା ପ୍ରଭାବରେ ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣି ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ ଆପଣ ମାନେ ଏବେ ପର୍ଯ୍ୟନ୍ତ ଯଦି ଭିଡିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ବଜାୟ ରଖନ୍ତୁ। ଏହି ଲଘୁଚାପ 14 ତାରିଖରେ ଓଡିଶାରେ ପ୍ରଭାବ ପକେଇବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଲଘୁଚାପ ପ୍ରଭାବରେ ବର୍ଷା ହେବ କି ନାହିଁ ତାହା ଏବେ ପର୍ଯ୍ୟନ୍ତ ଜଣାପଡି ନାହିଁ। ଦର୍ଶକ ବନ୍ଧୁ ଆଜି ପାଇଁ ଖବର ଏତିକି। ଭିଡିଓକୁ ଏଣ୍ଡ କରୁଛି। ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ବଜାୟ ରଖନ୍ତୁ, ଯାହା ଫଳରେ ନୂଆ ନୂଆ ଅପଡେଟ ଭିଡିଓ ଦେଖିବାକୁ ସର୍ବପ୍ରଥମେ ଦେଖିବାକୁ ମିଳିବ।